ଘରୁ ପଳେଇକି ବାହା ହୋଇଥିଲେ। ସେ ଦୁହେଁ ପାଠପଢ଼ା ବେଳରୁ ସମ୍ପର୍କ ଯୋଡ଼ି ବାହା ହୋଇଗଲେ। ଘରର ବିରୁଦ୍ଧ ସତ୍ତ୍ୱେ କିଛି ବି ବୁଝିଲେ ନାହିଁ। ବାପା ଓ ମାଆଙ୍କର ଆକୁଳତା। ପରସ୍ପର ଘର ପରିବାରଠାରୁ ସମ୍ପର୍କ ଛିନ୍ନ କରି କୋର୍ଟରେ ବିବାହ କରିନେଲେ। ଉଭୟ ପ୍ରାପ୍ତ ବୟସ୍କ ହୋଇଥିବାରୁ ତାଙ୍କ ଦେହରେ ଟିପ ଚିହ୍ନଟିଏ ଦେବା କାହାର ସାଧ୍ୟ ହିଁ ନାହିଁ। ତ ସେମାନେ ମୁକ୍ତ ଆକାଶରେ ଉଡ଼ି ବୁଲିଲେ। ଘରୁ ବହି ନେଇଥିବା ଅର୍ଥ ଧୀରେ ଧୀରେ ସରିବାକୁ ବସିଲା। ଖାଇବେ କ'ଣ? ରହିବେ କେଉଁଠି? ତ କୌଣସି ବୁଦ୍ଧିବାଟ ପାଇଲେ ନାହିଁ। ବାଧ୍ୟ ହେଲେ କାମ କରିବା ପାଇଁ। ଯେଉଁମାନେ ଜୀବନରେ କୌଣସି କିଛି କାମ ସୁଦ୍ଧା ଜାଣିନଥିଲେ ସେମାନଙ୍କୁ ଭଲା କାମ ମିଳିବ କେଉଁଠୁ? ଦିନେ ଓଳିଏ କାମ କରି ସାରିବା ପରେ ସବୁଠି ଦିବା ହୋଇ ଯାଉଥିଲେ। ଆଜିକାଲି କୌଣସି ବୁଦ୍ଧିବାଟ ନ ପାଇ ପତ୍ନୀଟି ପର ଘରେ ବାସନ ମାଜିଲା ଓ ସ୍ୱାମୀଟି ମାଲିକଙ୍କ ପୁଅ ଓ ଝିଅଙ୍କୁ ପାଠ ପଢ଼ାଇବା ସହ ସ୍କୁଲକୁ ନେବା ଆଣିବା କରିବା କାମରେ ନିଯୁକ୍ତି ହୋଇଗଲା। ଦୁଇ ସ୍ୱାମୀ ଓ ସ୍ତ୍ରୀ ଏବେ ଏକ ପ୍ରକାରର କୃତାର୍ଥ ମଣିଲେ ଓ ଈଶ୍ୱରଙ୍କୁ ଶତକୋଟି ଧନ୍ୟବାଦ ଦେଇ ପ୍ରଣାମ କରିବାକୁ ଲାଗିଲେ। ସ୍ୱାମୀ ଧୀରେନ ଭିତରେ ଭିତରେ ସରକାରୀ ଚାକିରି ପାଇଁ ଅଣ୍ଟା ଭିଡ଼ିଲା। ଧୀରେନ ଦିନେ ପରୀକ୍ଷା ଦେବାକୁ ଯାଇଛି। ଏହାର ସୁଯୋଗରେ ମାଲିକ ଧୀରେନର ପତ୍ନୀ କୁନିକୁ ପାଖକୁ ଡାକି ଗୋଡ଼ ମୋଡ଼ି ଦେବାକୁ କହିଲା। ଗୋଡ଼ ମୋଡ଼ି ଦେଉ ଦେଉ ମାଲିକ ନିଜର କାମନା ପରିତୃପ୍ତି ପାଇଁ ଆହ୍ୱାନ କଲା। କୁନି ନାଇଁ କଲା ତ ଅର୍ଥ ଲୋଭ ଦେଖାଇଲା। ତଥାପି ବି କୁନି ମନା କରି ଦିଅନ୍ତେ ମାଲିକ ଶୁକଦେବ ଜୋର କିନା ଧର୍ଷଣ କରିବାକୁ ଲାଗିଲା। ବାସ୍ ତା ପରଠାରୁ ଧୀରେନ ଅନୁପସ୍ଥିତିରେ କୁନି ମାଲିକର ଏକ ପ୍ରକାରର ପତ୍ନୀ ସ୍ୱରୂପ ଜୀବନଯାପନ କରିବାକୁ ଲାଗିଲା। ଅର୍ଥ ଅଧିକ ଆସିବ ଓ କୁନି ପ୍ରତି ମାଲିକଙ୍କର ଦୁର୍ବଳତା ଧୀରେନ ମର୍ମେ ମର୍ମେ ଅନୁଭବ କଲା। ତ ଦିନେ ଧୀରେନ ବାହାନା କରି ଛକି ବସି ଦେଖିଲା। ସେ ବିଶ୍ୱାସ ସୁଦ୍ଧା କରି ପାରୁନଥିଲା କି ତାର କୁନି ଏତେ ତଳକୁ ଖସିଯିବ। ଏଥର ଧୀରେନ କୁନିକୁ କୌଣସି କିଛି ନ କହି ସେଠାରୁ ବହୁ ଦୂରକୁ ଚାଲିଗଲା। କୁନି ଯେ ସବୁଦିନ ଏମିତି ଧର୍ଷଣର ଶିକାର ହୁଏ ଏକଥା ଧୀରେନ ବୁଝିବାର ଥିଲା। ଆଉ କିଛି ବି ସତ୍ୟତା ସ୍ୱାମୀକୁ କହିବାର ଥିଲା। ପରସ୍ପର ନୀରବତା ସେମାନଙ୍କୁ ଆଣିଦେଲା ଅସୀମ ଦୁଃଖ ଓ ଯନ୍ତ୍ରଣା। ଧୀରେନ ଅସହ୍ୟ ହୋଇ ଆତ୍ମହତ୍ୟାରେ ଆପଣେଇ ନେଲା। ଦୀର୍ଘ ଦିନ କୁନି ସ୍ୱାମୀ ଘରକୁ ନ ଆସିବାରୁ ମାଲିକ କୁନିକୁ ଦେହ ବ୍ୟବସାୟରେ ଲଗାଇ ଦେଲେ। ଆଜି କୁନି ଆଖିରେ ଅସରନ୍ତି ଦୁଃଖ। ସେ ସେହି ଫାଶରୁ ବାହାରି ପାରୁଛି ନା ସ୍ୱାମୀଙ୍କର ସନ୍ଧାନରେ ଯାଇପାରୁଛି। ଦିନେ ଖବରକାଗଜରୁ ପଢ଼ିଲା କି ଧୀରେନ ଆତ୍ମହତ୍ୟା କରିଛି। ମୃତ୍ୟୁର କାରଣ ଏହିକି ତାର ପତ୍ନୀ କୁନି ପରପୁରୁଷ ସହ କାମନା ବାସନାରେ ଲିପ୍ତ ହେବା। ଆଜି କୁନି ନିଜକୁ ବିଶ୍ୱାସ କରି ପାରୁନଥିଲା କିନ୍ତୁ ସତ୍ୟ ଜାଣିବା ପରେ ମାଲିକ ପ୍ରତି ଅସହିଷ୍ଣୁ ହୋଇ ଦିନେ କାମନା ବାସନାରେ ମଜ୍ଜି ଥିବାବେଳେ ଲୁଚାଇ ରଖିଥିବା ବ୍ଲେଡ଼ରେ ମାଲିକଙ୍କର ଫୁରନ୍ତକୁ କାଟି ଫିଙ୍ଗିଦେଲା। ଆଉ ବୀର ରମଣୀ ଦର୍ପରେ ସ୍ୱାମୀଙ୍କ ପ୍ରତିଶୋଧ ନେଲା ବୋଲି ସଗର୍ବେ ସେଠାରୁ ଚାଲିଗଲା। କୁନିକୁ ପୋଲିସ ଗୋଡ଼ାଇଲା। କୁନି ଲୁଚିକି କାହିଁକି ସବୁଦିନ ଲୁଚିବା ଚିନ୍ତା କରି ରାତିରେ ନିଜ ଓଢ଼ଣୀ ସାହାଯ୍ୟରେ ରାସ୍ତା କଡ଼ର ବରଗଛରେ ହିଁ ମୃତ୍ୟୁ କୋଳରେ ଶୋଇଗଲା। ଆଉ ଲେଖି ଦେଇଗଲା କି ସବୁ ରହସ୍ୟ ଯାହା ତା ଜୀବନରେ ଘଟି ଯାଇଥିଲା। ଧୀରେନ ଓ କୁନି ଆଜି ପର ପରିଗଲେ। ସେମାନଙ୍କ ନିଜ ଜୀବନର ନୌକାରେ ଭଲକି ବସି ପାରିଲେ ନାହିଁ। ସଂସାରର ସୌନ୍ଦର୍ଯ୍ୟ ମଧ୍ୟ ଭଲକି ଉପଭୋଗ କରିପାରିଲେ ନାହିଁ। ବୋଧେ ନିଜ ବାପା ଓ ମାଆଙ୍କର ଅଭିଶାପ ପଡ଼ିଗଲା। ଫଳତଃ ଦୁଇଟି ଜୀବନ ନିଶ୍ଚିହ୍ନ ହେବାକୁ ବେଶୀ ସମୟ ଲାଗିଲା ନାହିଁ। ହେ ଆଜିର ସଭ୍ୟ ସୁଶିକ୍ଷିତ ଯୁବକ ଭାଇ ଓ ଭଉଣୀଗଣ ନିଜକୁ ହେଜନ୍ତ କର ବି ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ନ ଯାଇ ଇଚ୍ଛା ଆଶା ସଫଳ କରାନ୍ତୁ। ବାପା ଓ ମାଆଙ୍କୁ କୌଣସି ନୁହନ୍ତୁ ନାହିଁ ଚଳନ୍ତି ଠାକୁର। ସେମାନଙ୍କୁ ଦୁଃଖ ଦେବା ଅର୍ଥ ଗୁଜ ନୁହେଁ କି? ଏମିତି କିଛି ଧୀରେନ ଓ କୁନି ଦୁଇ ପତି ପତ୍ନୀ। ସବସ୍କ୍ରାଇବ୍ କରନ୍ତୁ ଦିବ୍ୟା ମୋଟିଭେସନ।